ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରେ ମୁଖ୍ୟ ଆକର୍ଷଣ ଚାଲିଛନ୍ତି ମହାତ୍ମା ଗାନ୍ଧୀ। ଆପଣ ଭାବୁଥିବେ ମୁଁ କୋଉ ମହାତ୍ମା ଗାନ୍ଧୀଙ୍କ କଥା କହୁଛି, ଜଣେ ବେଶଧାରୀ ମହାତ୍ମା ଗାନ୍ଧୀ ଆଜ୍ଞା। କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବି ପୁରା ଚିତ୍ର ଦେଖାଇବେ। ଇଏ ହେଉଛନ୍ତି ଢେଙ୍କାନାଳର ଲକ୍ଷ୍ମୀ ପୂଜାର ମୁଖ୍ୟ ଆକର୍ଷଣ ସାଜିଥିବା ମହାତ୍ମା ଗାନ୍ଧୀ। ପୁରା ଚିତ୍ର ଦେଖିପାରୁଥିବେ, ପୁରା ଅବିକଳ ମହାତ୍ମା ଗାନ୍ଧୀଙ୍କ ଭଳିଆ ଦିଶୁଛନ୍ତି। ଯେମିତି ଭାବରେ ମହାତ୍ମା ଗାନ୍ଧୀ ନିଜର ବେଶଭୂଷା ପରିଦର୍ଶନ କରିଥାନ୍ତି, ସେହିଭଳି ଭାବରେ ପୁରା ଭାବରେ ପରିଧାନ କରିଛନ୍ତି। ପୁରା ଠିକ ଗାନ୍ଧିଜୀଙ୍କ ଭଳି ଦେଖାଯାଉଛନ୍ତି। ସେହି ଚଷମା ହାତରେ ସେମିତି ବାଡ଼ି ଏବଂ ହାତରେ ସେହିଭଳି ଖାତା ଆଉ କଲମ। ପୁରା ଚିତ୍ର ଦେଖିପାରୁଥିବେ, ପ୍ରତିକ୍ରିୟା ନେବା। ଯେହେତୁ ମୁଖ୍ୟ ଆକର୍ଷଣ ସାଜିଛନ୍ତି, ସମସ୍ତେ ଗାନ୍ଧିଜୀଙ୍କ ସହିତ ସେଲ୍ଫି ନେଉଛନ୍ତି, ତାଙ୍କ ସହିତ ଫଟୋ ଉଠାଉଛନ୍ତି। ଭାଇ ନା ତୁ କହ ମନ ରାକେଶ ଭଲ ଲାଗିଲା ନା? ଫାର୍ଷ୍ଟ ଟାଇମ୍ ଦେଖିଲି ଗାନ୍ଧିଜୀଙ୍କୁ, ଫାର୍ଷ୍ଟ ଟାଇମ୍ ଦେଖିଛନ୍ତି ଆଉ ଗାନ୍ଧିଜୀଙ୍କ ସହିତ ସେଲ୍ଫି ନେଇକି ବହୁତ ଖୁସି। ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଲକ୍ଷ୍ମୀ ପୂଜାର ମୁଖ୍ୟ ଆକର୍ଷଣ। ଆଉ କିଛି ପ୍ରତିକ୍ରିୟା ଆମେ ନେବା। ଭାଇ କଣ ଅଟଳ? ହଁ ଆଗ ଦେଖିଦେଲେ ଭଲ ଲାଗୁଛି। ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ବେଶ ଖୁସି ଅଛନ୍ତି ସମସ୍ତେ। କାହିଁକି ନା ଯେହେତୁ ଆମେ କେବଳ ପାଠ ବହିରେ ହିଁ ଗାନ୍ଧିଜୀଙ୍କୁ ଦେଖିଥିବା, କିନ୍ତୁ ଲକ୍ଷ୍ମୀ ପୂଜାରେ ଏଠି ଗାନ୍ଧୀ ବେଶଧାରୀ ଆମେ ଗାନ୍ଧିଜୀଙ୍କୁ ଦେଖୁଥିଲେ। ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଇଏ ହେଉଛି ଢେଙ୍କାନାଳ ଲକ୍ଷ୍ମୀ ପୂଜାର ମୁଖ୍ୟ ଆକର୍ଷଣ। କାହିଁକି ନା ମହାତ୍ମା ଗାନ୍ଧୀଙ୍କୁ ପିଲାମାନେ ହୁଅନ୍ତୁ କିମ୍ବା ବଡ଼ମାନେ ହୁଅନ୍ତୁ, ଆସିକି ଏଠି ଦେଖୁଛନ୍ତି କିଭଳି ଭାବରେ ମହାତ୍ମା ଗାନ୍ଧୀ ଦେଖାଯାଆନ୍ତି ଏବଂ ଦେଖିପାରୁଥିବେ କିଭଳି ଭାବରେ ପୁରା ପରିଧାନ କରିଛନ୍ତି, ପୁରା ମହାତ୍ମା ଗାନ୍ଧୀଙ୍କ ଭଳିଆ ହିଁ ଦିଶୁଛନ୍ତି। ହାତରେ ହାତ ମିଳାଉଛନ୍ତି ଏବଂ ପିଲାଙ୍କ ସହିତ ସେଲ୍ଫି ନେଉଛନ୍ତି ବେଶ ଖୁସିର ସହିତ, ବେଶ ଆନନ୍ଦର ସହିତ। ଢେଙ୍କାନାଳରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ବିଦ୍ୟୁତ ପ୍ରଭାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।